ଦେଖନ୍ତୁ କେତେ ବିଶ୍ୱାସ ଚଢ଼େଇଟାର। ଏମିତି ସବୁବେଳେ ଚଢ଼େଇମାନଙ୍କୁ ଖାଇବା ଦେଉଛୁ, ସେଥିରେ ତାର ବିଶ୍ୱାସ ହେଲା, ଆସିକି ଏଠି ଅଣ୍ଡା ଦେଲା, ବସା କରିଛି, ଛୁଆ ବି କରିବ, ସେଫ୍ଟିର ସହିତ ବି ଛୁଆ କରିବ, କିଛି ଅସୁବିଧା ନାହିଁ। ଏଇଟା ଆମ ଫାର୍ମ ହାଉସ୍। ରାତିରେ ଆର ଦୃଶ୍ୟ ପୁରା ଅଲଗା ପ୍ରକାର। ଦେଖନ୍ତୁ ପୁରାପୁରି କେହି କୁଆର ନାହିଁ। ଏ ଜାଗାଟା ଦେଖିବେ, କେବଳ ଏଇ ଜାଗାଟା, ଏଇ ଫାର୍ମ ହାଉସ୍ଟା କେବଳ ଏଇଠି ଫାର୍ମ ହାଉସ୍ଟା ଅଛି, ଆଉ କୁଆଡ଼େ କିଛି ନାହିଁ। ରାତିରେ ଶାନ୍ତି ପୁରା ଅଲଗା ପ୍ରକାର। ଦେଖୁ ବଣୁଆ ପକ୍ଷୀ ନାଁ ହେଲା କପତ। ଆର ଏତେ ବିଶ୍ୱାସ ଯେ ଇଏ ଆସିକି ଗୋଟେ ଜଙ୍ଗଲୀ ପକ୍ଷୀଟେ, କିନ୍ତୁ ଏଠି ଆମ ଫାର୍ମ ଘରେ ଆସିକି ବସା କରିଛି। ଦେଖନ୍ତୁ କେତେ ବିଶ୍ୱାସ। ଏଇଟା ହେଲା ଆମର ଫାର୍ମ ହାଉସ୍। ଏଇଟା ହେଲା ଆମର ରହିବା ଘର। ଦେଖନ୍ତୁ ଆର ଏତେ ବିଶ୍ୱାସ, ଜଙ୍ଗଲୀ ପକ୍ଷୀଟେ ଏତେ ବିଶ୍ୱାସ, ଇଏ ଆସିକି ଏଠି ଅଣ୍ଡା ଦେଇକି ବସା କରୁଛି। এইটাই